ଓଡ଼ିଶା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅନୁସାରେ ବୈଷୟିକ ହେଉ ଅବା ଶାରୀରିକ ହେଉ ସମସ୍ତ ଶ୍ରମିକ ଏହି ବୋର୍ଡ଼ରେ ପଞ୍ଜୀକୃତ ହୋଇପାରିବେ। ସେମାନେ ଯନ୍ତ୍ରପାତି ସହାୟତା, ସାଇକେଲ ସହାୟତା, ମୃତ୍ୟୁକାଳୀନ ସହାୟତା, ସ୍ୱାସ୍ଥ୍ୟ ସହାୟତା ଭଳି ଅନେକ ସୁବିଧା ସୁଯୋଗ ଏହି ବୋର୍ଡ଼ ଯୋଗାଇ ଦେଇଥାଏ। ମାତ୍ର ବଲାଙ୍ଗୀର ଜିଲ୍ଲାରେ ଶ୍ରମ ବିଭାଗଙ୍କ ଅବହେଳା ବା ଖାମଖିଆଲି ମନ ଯୋଗୁଁ ଅନେକ ଏହି ପଞ୍ଜୀକୃତ ଶ୍ରମିକମାନେ ଏ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି। ବଲାଙ୍ଗୀର ସଦର ବ୍ଲକ ବୁଣ୍ଡିମୁହାଣ ପଞ୍ଚାୟତ କଙ୍କରା ଗାଁର ସୀତା ବରିହା ସମେତ 70 ଜଣ ଏହି ପଞ୍ଜୀକୃତ ଶ୍ରମିକମାନେ ଏ ସୁବିଧା ସୁଯୋଗରୁ ସମ୍ପୂର୍ଣ୍ଣ ଭାବେ ବଞ୍ଚିତ ରହିଛନ୍ତି। ଜମି ବାଡ଼ି କେତେ ଅଛି? କମ୍ ଅଛି। ଛୁଆ ପିଲା କେତେଟା? ନନୀ ଗୋଟେ। ତୁମର ସ୍ୱାମୀ କ'ଣ କରୁଛୁ? ଖରାପ ହେଇଗଲା। କେତେ ବର୍ଷ ହେଲାନି ଖରାପ ହେଇଛୁ? ବର୍ଷେ। ସେ କେମିତି କରି ତୁମେ ଚଲୁଥିଲ ସବୁ? ଭୂତି ଦେଖ କରି ଚଲୁଥିଲୁ। ସେ କେ ନାଇଁ ନା ଖରାପ ହେଲେ? ନାଇଁ, କାମ କରି ଯାଇଥିଲେ, କାମ କରିକି ଜ୍ୱର ଆଣିଲା ଯେ ପଳେଇ ଆସିଲି ସେଠାରୁ। ବୁହିଁ ଆଣିଲୁ ବେଲେ ଧର ଆଉ ଇନ ଦିନେ କି ଦୁଇ ଦିନ ଭଲ ହେଲେ ରହିଲେ ଆରୁ ଖରାପ ହେଲେ। କେମିତି କାମ କରି ଯାଇଥିଲେ? ବାହାର ଦେଶ। ତ ଲେବର କାର୍ଡ଼ କରିଥିଲ? ହଁ କରିଥିଲୁ। ଲେବର କାର୍ଡ଼ ହିସାବରେ ଯେନ୍ ସହାୟତା ରାଶି ଦେବାର କଥା, ଯେନ୍ ଟଙ୍କା ମିଳିବାର କଥା ସରକାର ପକ୍ଷରୁ, ସେଟା ପାଇଲ ନ? ନାଇଁ, ନି ପାଇବା। କାଗଜ ପତ୍ର ତ କଲୁ ନ, ବଲାଙ୍ଗୀର ବି ଗଲୁ ନ, ଦୁଇ ଥର ନି ଆସବା। କାର୍ ପାଖେ ଯାଇଥିଲ? ଲେବର ଅଫିସ। ମୁଁ ଏ ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସରକାରୀ ସର୍ଭେ 2011 ଅନୁସାରେ ବଲାଙ୍ଗୀର ଜିଲ୍ଲାର ଲୋକସଂଖ୍ୟା 1,650,000। ପ୍ରତିବର୍ଷ 13,00,000 ବାହାର ରାଜ୍ୟକୁ ଦାଦନ ଯାଆନ୍ତି। ମାତ୍ର ଶ୍ରମ ବିଭାଗ ଏପର୍ଯ୍ୟନ୍ତ 3,901 ଶ୍ରମିକଙ୍କ ପଞ୍ଜୀକୃତ ହୋଇସାରିଛି। ତେବେ ଏହି ପଞ୍ଜୀକୃତ ଶ୍ରମିକମାନେ ମଧ୍ୟ ସରକାରୀ ଅବହେଳାରୁ ସମ୍ପୂର୍ଣ୍ଣ ଭାବେ ବଞ୍ଚିତ ରହିଛନ୍ତି, ଯାହାର ଉଦାହରଣ ସୀତା ବରିହା। ଆଜ୍ଞା, ଲେବର କାର୍ଡ଼ କରବାର୍ ଲାଗି ହାରାହାରି 1.5-2 ବର୍ଷ ହେଇଗଲାନ ଦିଆ ହେଇଛେ ପଇସା ପତର ମାନେ। କାର୍ଡ଼ ପାଇଲେ ବି ମଝିରେ 51 ଜଣ କାର୍ଡ଼ ପାଇଛନ୍, ଆଉ ବାକି ଯେତେ ରହିଗଲେ କାର୍ଡ଼ ନି ପାଇବାର ଥିଲା। ଆଜ୍ଞା, ବିଶେଷ କରି ଲେବର କାର୍ଡ଼ଟେ ପାଇଲେ କିଛି ଗୋଟେ ଗଭର୍ଣ୍ଣମେଣ୍ଟ ଯେନ୍ ସହାୟତା ଅଛେ ସେଟା ପାଇମୁ ବୋଲିକି ଲୋକଙ୍କର ଆଶା। କିନ୍ତୁ ଆମର ଗାଁରେ ଏନ୍ତା ଗୋଟେ ହେଇଛେ, ଆମ ତାଙ୍କର ନାଁ ହେଉଛେ ସୀତା ବରିହା, ତାଙ୍କ ସ୍ୱାମୀ 20/11/2015 ମୃତ୍ୟୁବରଣ କଲେ, ତାଙ୍କର କାର୍ଡ଼ ହେଇଯାଇଛେ କିନ୍ତୁ କୌଣସି ସହାୟତା ନି ପାଇବାର। ତେବେ ସମସ୍ତ ଦର୍ଶକଙ୍କୁ ଅନୁରୋଧ, ବଲାଙ୍ଗୀର ଜିଲ୍ଲାର ଶ୍ରମ ବିଭାଗ ଅଫିସର ଡିଲେଶ୍ୱର ଖାକା, ତାଙ୍କର ମୋବାଇଲ ନମ୍ବର 7681872900କୁ କଲ୍ କରି ସୀତା ବରିହା ତାଙ୍କ ସ୍ୱାମୀର ମୃତ୍ୟୁକାଳୀନ ସହାୟତା କିପରି ପାଇପାରିବ ସେ ଉପରେ ଚାପ ପକାନ୍ତୁ। ଇଣ୍ଡିଆ ଅନର୍ ପାଇଁ ଓଡ଼ିଶା ବଲାଙ୍ଗୀର ଜିଲ୍ଲାରୁ ମୁଁ ସତ୍ୟବଞ୍ଚ।